ଉଠିଛି କଟକଣା, ସଜବାଜ ହେଉଛନ୍ତି ମତ୍ସ୍ୟଜୀବୀ। ନିଜର ଜାଲ, ଡଙ୍ଗା, ବୋଟ ଗୁଡ଼ିକୁ ମରାମତି କରି ସମୁଦ୍ରକୁ ମାଛ ମାରିବାକୁ ପ୍ରସ୍ତୁତି ଚଳାଇଥିବା ବେଳେ ମାଲିକମାନଙ୍କ ତରଫରୁ ଚାଲିଛି ବରୁଣଦେବ ଓ ମା ଗଙ୍ଗାଦେବୀଙ୍କ ଆବାହନ। ତିନି ଦିନ ଧରି ମାଛଧରା ବନ୍ଦରରେ ମନ୍ତ୍ରପାଠ ଓ ହୋମଯଜ୍ଞ ବ୍ରାହ୍ମଣଙ୍କ ବେଦପାଠରେ ପ୍ରକମ୍ପିତ ହେଉଛି ନେହୁରୁ ବଙ୍ଗଳା ମାଛଧରା ବନ୍ଦର। ସମୁଦ୍ର ମଧ୍ୟରେ ଭଲ ମାଛ ଧରିବା ସହିତ କିପରି ମତ୍ସ୍ୟ ଶିଳ୍ପର ଉନ୍ନତି ହେବ ଏନେଇ ସମସ୍ତ ମାଲିକମାନେ ଚଳାଇଛନ୍ତି ପ୍ରସ୍ତୁତି। ବରୁଣଦେବ ସକଳ ସୃଷ୍ଟିର ଆଧାର ହୋଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ଆଶୀର୍ବାଦ କରିଥାନ୍ତି ବରୁଣଦେବ। ସରକାରଙ୍କ ତରଫରୁ ଦୀର୍ଘ ଦୁଇ ମାସ ଧରି ମାଛ ଧରା କଟକଣା ବନ୍ଦ ଥିଲା, ଯାହାକି ଜୁନ 15 ତାରିଖ ଦିନ ବୋଟ୍ ଚାଲିବ। ଆମେ ସଂଘ ତରଫରୁ ସମୁଦ୍ର ଦେବତା ବରୁଣ ଦେବତାଙ୍କୁ ଆମେ ପୂଜା ଆଜି କରୁଛୁ। ଆଜି ପୂର୍ଣ୍ଣାହୁତି, ଯଜ୍ଞର ତିନି ଦିନ ଧରି ଚାଲିଥିଲା, ଆଜି ପୂର୍ଣ୍ଣାହୁତି। ବୋଟ୍ ଏବଂ ଜାଲ ଏବଂ ଯନ୍ତ୍ର ଅନ୍ୟାନ୍ୟ ଯନ୍ତ୍ରପାତି ଏବଂ ଏସବୁ ସବୁ ସରଞ୍ଜାମ ମାଛ ଧରିବା ପାଇଁ ଯେସବୁ ସରଞ୍ଜାମ ସବୁ ପ୍ରସ୍ତୁତିରେ ଲାଗିଛନ୍ତି। ଆଉ ଦୁଇ ଦିନ ପରେ ବୋଟ୍ ଗୁଡ଼ିକ ସମୁଦ୍ରକୁ ଯିବେ। ଦୁଇ ମାସ ବ୍ରିଡିଂ ଟାଇମ୍ ପାଇଁକି ବନ୍ଦ କରାଯାଏ। ଆମର ବେ ଅଫ୍ ବେଙ୍ଗଲରେ ଯେତେକ ଫିସିଂ ହାର୍ବର ଅଛି, ଆନ୍ଧ୍ରପ୍ରଦେଶ ହଉ, ଓଡ଼ିଶା ହଉ, ୱେଷ୍ଟ ବେଙ୍ଗଲ ହଉ, ସବୁ ଫିସିଂ ହାର୍ବରରେ ଏ ବନ୍ଦର ପାଳନ କରାଯାଏ। ମାଛର ସଂଖ୍ୟା ବୃଦ୍ଧି ପାଇଁକି ଏ ବ୍ୟାନ୍ଟା ଲାଗୁ ହୁଏ। ଯେବେ ଫିସିଂ ଷ୍ଟାର୍ଟ ହୁଏ ଜୁନ 15ରୁ, ଆମେ ତା ପୂର୍ବରୁ ଆମେ ଗୋଟେ ଯଜ୍ଞ ଆଜି ଯଜ୍ଞ ହେଉଛି ଆମର, କି ଯେମିତିକି ହଜାର ହଜାର ମତ୍ସ୍ୟଜୀବୀ, ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଫିସିଂ ଯିବେ ବା ମାଲିକ ତା ବୋଟ୍ ପଠାଇବ, ଡଙ୍ଗା ପଠାଇବ, ତ କାହାର ଧନ ଜୀବନ ହାନି ନ ହଉ, ସେଇଟା ସୁରକ୍ଷିତ ରହୁ, ସେଥିପାଇଁ ବରୁଣ ଦେବତାଙ୍କର ଆଜି ଯଜ୍ଞ ହେଉଛି, ପ୍ଲସ୍ ଗଙ୍ଗା ମାତାଙ୍କ ପୂଜା ହେଉଛି, ଯେ କେମିତି ଏ ଫିସିଂ ସିଜନ୍ଟା ବହୁତ ଭଲସେ ଯାଉ, ଏ ଫିସିଂଟା ଭଲ ହଉ ବୋଲିକି ଆମର ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ବଙ୍ଗୋପସାଗରରେ ମତ୍ସ୍ୟର ବଂଶ ବୃଦ୍ଧି ପାଇଁ ଏପ୍ରିଲ 14ରୁ ଜୁନ 14 ଦୁଇ ମାସ ଧରି ସମୁଦ୍ର ମଧ୍ୟରେ ମାଛ ଧରିବା ଉପରେ କଟକଣା ଲାଗିଥାଏ। ଦୁଇ ମାସର କଟକଣା ପରେ ଆଜି ସମୁଦ୍ରକୁ ମାଛ ଧରିବା ପାଇଁ ବୋଟ୍କୁ ଓହ୍ଲାଇଛନ୍ତି ମତ୍ସ୍ୟଜୀବୀ। ପାରାଦୀପ ମତ୍ସ୍ୟ ଶିଳ୍ପ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 15 ଲକ୍ଷ ପରିବାରର ଭାତହାଣ୍ଡି ପାଲଟିଥିବା ବେଳେ ଚଳିତ ବର୍ଷ ଭଲ ମାଛ ହେବା ସହିତ ଓଡ଼ିଶାର ନୂତନ ସରକାର ମତ୍ସ୍ୟଜୀବୀମାନଙ୍କ ମୁହଁରେ ହସ ଫେରାଇବାକୁ ଆଶା ପୋଷଣ କରିଛନ୍ତି ବୋଟ୍ ମାଲିକ ଓ ମତ୍ସ୍ୟଜୀବୀ। ଆଶାବାଦୀ ରହିଛି, ଆମର ଯେଉଁ ମୁହାଣ ଅସୁବିଧା ହେଉଥିଲା, ଉଦ୍ୟୋଗ ଗଭର୍ଣ୍ଣମେଣ୍ଟ ଶୁଣିବାରୁ ଆମର ପଇସା ସାଙ୍କ୍ସନ୍ ହୋଇଯାଇଛି, ସେଇଟା ଖୋଳା ହେବ। ଆମର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞଟା ହେଉଛି, ବରଣ କନ୍ୟାକୁ ଡକା ହେଉଛି, ଏଇଟା ଆଜିକି 10 ବର୍ଷ ହେଲାଣି। ତେଣୁ ଆମେ ଶାନ୍ତି ଯଜ୍ଞଟା କରୁଛୁ କେବଳ ଆମ ଷ୍ଟାଫ୍ମାନଙ୍କର ଉନ୍ନତି ପାଇଁ, କେବଳ ସମୁଦ୍ରକୁ ଯାଉଛନ୍ତି, ଗଭୀର ସମୁଦ୍ର ମାଛ ଧରିବାକୁ ଯାଉଛନ୍ତି, ତାଙ୍କର ଅସୁବିଧା ନ ହଉ, ମାଲିକମାନଙ୍କର ବୋଟଲର୍ମାନଙ୍କର କିଛି ଅସୁବିଧା ନ ହଉ, ଠାକୁରଙ୍କୁ ଅସୁବିଧାରୁ ତାକୁ ଡାକିକିରି ଆମେ ପଠାଉଛୁ ସବୁ ମାଛ ମାରିବା ପାଇଁ। ତେଣୁ ଏଇ ଯେଉଁ ଦୁଇ ମାସ ଯାକ ବନ୍ଦ ଥିଲା ମାଛର ବଂଶବୃଦ୍ଧି କରିବା ପାଇଁ, ଆମେ ଦୁଇ ମାସ ବନ୍ଦ ଥିଲା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁଯାୟୀ, ତେଣୁ ସେଇଟା ଖୋଲିଯାଇଛି। ପାରାଦୀପ ମାଛଧରା ବନ୍ଦର ଭାରତବର୍ଷରେ ରହିଥିବା ପ୍ରମୁଖ ମାଛଧରା ବନ୍ଦର ମଧ୍ୟରେ ଅନ୍ୟତମ। ତେବେ ଭାରତବର୍ଷର ବିଭିନ୍ନ ମାଛଧରା ବନ୍ଦରଗୁଡ଼ିକରେ ସରକାରଙ୍କ ତରଫରୁ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକମାନଙ୍କୁ ଡିଜେଲ ସବସିଡି ପ୍ରଦାନ କରାଯାଉଥିବା ସମୟରେ ଏଥିରୁ ପାରାଦୀପ ମତ୍ସ୍ୟଶିଳ୍ପ ବଞ୍ଚିତ ହେଉଛି, ଯାହାକୁ ନେଇ ପାରାଦୀପର ମତ୍ସ୍ୟଶିଳ୍ପ ଦୁର୍ନୀତିରେ ଗତି କରୁଥିବା ବେଳେ ପାରାଦୀପ ମତ୍ସ୍ୟଶିଳ୍ପ ପାଇଁ ପ୍ରମୁଖ ସମସ୍ୟା ପାଲଟିଥିବା ମହାନଦୀ ମୁହାଣ ମୁହଁ ଖନନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହିତ କେନ୍ଦ୍ର ସରକାର ଓ ମତ୍ସ୍ୟ ସମ୍ପଦ ଯୋଜନାରେ ପାରାଦୀପ ମାଛଧରା ବନ୍ଦରର ଉନ୍ନତିକରଣ ପାଇଁ 110 କୋଟି ଟଙ୍କା ବିନିଯୋଗ କରାଯିବା ସହିତ ମାଛଧରା ବନ୍ଦରର ନବକଳେବର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।